आपण को नमस्कार। दीक्षा आपरे आपण मौलिक साक्षरता और संख्या ज्ञान मिशन कोर्स रे 26टी कंटेंट और क्विज टेस्ट सफलतार सह समाप्त पर सर्टिफिकेट डाउनलोड करिबारे आपण यदि कौन सी असुविधार सम्मुखीन होता तेबे आपण এই ভিডিওটি দেখি স্টেপ বাই স্টেপ କାର୍ଯ୍ୟ କଲେ ଆପଣ ସାର୍ଟିଫିକେଟ୍ଟି ପାଇବେ ବୋଲି ଆଶା ଓ ବିଶ୍ୱାସ। ଆପଣ ପ୍ରଥମ ଷ୍ଟେପ୍ରେ ଆପଣ ଦୀକ୍ଷା ଆପ୍ଟିକୁ କ୍ଲିକ୍ କରି ଓପନ୍ କରିବେ। ଦୀକ୍ଷା ଆପ୍ଟି ଓପନ୍ ହେବା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଦୀକ୍ଷା ଆପ୍ଟି ଓପନ୍ ହେଲା ପରେ ଆପଣ ଦେଖିବେ ଯେଉଁ ସ୍କ୍ରିନ୍ଟି ଆସିବ ସେ ସ୍କ୍ରିନ୍ରେ ଆପଣ ନାମ ଲେଖାଥିବ ଏବଂ ଅନ୍ୟାନ୍ୟ କେତେ ବିଷୟ ଲେଖାଥିବ। ଆପଣ ସେ ସ୍କ୍ରିନ୍ର ସଭା ତଳ ଭାଗରେ ଡାହାଣ କୋଣରେ ଦେଖିବେ ଗୋଟେ ଆବକ୍ଷ ମଣିଷର ଛାୟାଚିତ୍ର ବା ସିମ୍ବଲ୍ ଅଛି। ଆପଣ ସେହି ଛାୟାଚିତ୍ର ଉପରେ କ୍ଲିକ୍ କଲେ ଆପଣ ଦେଖିବେ ଆଉ ଗୋଟେ ସ୍କ୍ରିନ୍ ଆସିବ ଏବଂ ସେ ସ୍କ୍ରିନ୍ରେ ଆପଣଙ୍କ ନାମ ଲେଖା ହେଇଥିବ, ଆପଣଙ୍କ ସ୍କୁଲର ନାମ ଲେଖା ହେଇଥିବ। ଆପଣ ଏବେ ସେହି ସ୍କ୍ରିନ୍ଟିକୁ ସ୍କ୍ରୋଲ୍ କରିବେ ଏବଂ ସ୍କ୍ରୋଲ୍ କରିବା ସମୟରେ ଆପଣ ଆଗରୁ ଯେତେ ଗୁଡ଼ିଏ କଣ୍ଟେଣ୍ଟ ବା କୋର୍ସ ସାରିଛନ୍ତି ସେଗୁଡ଼ିକୁ ସବୁ ଦେଖାଯିବ ଏବଂ ଆପଣ ଏହି ସ୍କ୍ରିନ୍ଟିକୁ ଯେତେବେଳେ ସ୍କ୍ରୋଲ୍ କରୁଛନ୍ତି ସେତେ ଲକ୍ଷ୍ୟ କରିବେ ଆପଣ ଏବେ ସଦ୍ୟ ସମାପ୍ତ କରିଥିବା FLN 3.0 ବା ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ମିଶନ କୋର୍ସଟି ସାରିଛନ୍ତି ସେଇଟିକୁ ଆପଣ ଲକ୍ଷ୍ୟ କରିବେ ଏବଂ ତାକୁ ଦେଖିଲା ମାତ୍ରେ ଆପଣ ସେହି ସ୍ଥାନରେ ଦେଖିବେ ଯେ ଆପଣ ଯେଉଁ ତାରିଖରେ ଏହି ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ମିଶନ କୋର୍ସଟିକୁ ସମାପ୍ତ କରିଛନ୍ତି ସେହି ତାରିଖଟି ଲେଖା ହେଇଥିବ ଏବଂ ଠିକ୍ ତା'ର ଡାହାଣ ପଟେ ଆପଣ ଦେଖିବେ ଏକ ଆଖି ଚିହ୍ନ ଥିବ ଏବଂ ସାର୍ଟିଫିକେଟ୍ ଲେଖା ହେଇଥିବ। ଆପଣ ସେଇଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିବେ ଗୋଟେ ସ୍କ୍ରିନ୍ ନୂଆ ସ୍କ୍ରିନ୍ଟେ ଗୋଟେ ଆସୁଛି ଏବଂ ସେଇ ନୂଆ ସ୍କ୍ରିନ୍ଟିରେ ଆପଣ ଏଠି ଲେଖା ହେଇଛି ସାର୍ଟିଫିକେଟ୍ ଏବଂ ଗୋଟେ ବ୍ଲୁ ବକ୍ସରେ ଡାଉନଲୋଡ଼୍ କରନ୍ତୁ ଲେଖା ହେଇଛି ଏବଂ ସେ ସ୍କ୍ରିନ୍ର ମଧ୍ୟ ଭାଗରେ ଗୋଟେ ସାର୍ଟିଫିକେଟ୍ ଅଫ୍ କମ୍ପ୍ଲିସନ୍ ଦେଖାଯାଉଛି। ସେ ସାର୍ଟିଫିକେଟ୍ଟି ହେଉଛି ଆପଣଙ୍କର। ଏବେ ଆପଣ ଏଇ ସାର୍ଟିଫିକେଟ୍ଟିକୁ ପାଇବା ପାଇଁ ହେଲେ ଆପଣ ସେ ବ୍ଲୁ ବକ୍ସ ଯେଉଁ ଲେଖା ହେଇଛି ଡାଉନଲୋଡ଼୍ କରନ୍ତୁ ସେଠି କ୍ଲିକ୍ କରିବେ ଓ କ୍ଲିକ୍ କଲା ପରେ ଆପଣ ଏଠି ଗୋଟେ ଛୋଟିଆ ବକ୍ସ ଆସୁଛି ସେଥିରେ ଲେଖା ହେଇଛି PDF ଓ PNG। ଆପଣ ଏ ଦୁଇଟି ମାଧ୍ୟମରୁ ଯେକୌଣସି ଗୋଟେ କରି ଆପଣ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବେ। ଆପଣ ଏବେ ଚାହିଁଲେ PDFରେ କ୍ଲିକ୍ କରି ଆପଣ ସାର୍ଟିଫିକେଟ୍କୁ ଡାଉନଲୋଡ଼୍ କରିପାରିବେ। ଆପଣ ଏବେ ଦେଖିପାରିବେ ସାର୍ଟିଫିକେଟ୍ ଲୋଡ଼୍ ହେଉଛି ତଳେ ଲେଖା ହେଇଛି ଏବଂ ଆପଣ ଡାଉନଲୋଡ଼୍ ଶେଷ ଅପେକ୍ଷା କରନ୍ତୁ। ଯେତେବେଳେ ଆପଣ ସାର୍ଟିଫିକେଟ୍ ଡାଉନଲୋଡ଼୍ ଶେଷ ହୋଇଯିବ ସେତେବେଳେ ଆପଣ ସ୍କ୍ରିନ୍ରେ ଭଲ ଭାବରେ ଆପଣଙ୍କର ସାର୍ଟିଫିକେଟ୍କୁ ଦେଖିପାରିବେ। ଏହାପରେ ଆପଣ ସାର୍ଟିଫିକେଟ୍କୁ ଅନ୍ୟମାନଙ୍କୁ ସେୟାର କରିପାରିବେ। ଶେଷରେ ପୁଣି ଥରେ ମୁଁ ଆପଣଙ୍କୁ ନମସ୍କାର।